ଏଣିକି 750ରେ ପାଆନ୍ତୁ ଏଲ୍ପିଜି ଗ୍ୟାସ୍। ଖାଉଟିମାନଙ୍କ ପାଇଁ ଖୁସି ଖବର। ଆଜିର ଦୁନିଆରେ ଦରଦାମ ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ସମୟ ସହିତ ଘରୋଇ ଗ୍ୟାସ୍ କମ୍ପାନୀଗୁଡ଼ିକ ମଧ୍ୟ ନିଜକୁ ପରିବର୍ତ୍ତନ କରୁଛନ୍ତି। ଗ୍ୟାସ୍ କମ୍ପାନୀଗୁଡ଼ିକ ଏବେ ଗ୍ରାହକମାନଙ୍କୁ କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଯୋଗାଇ ଦେଉଛନ୍ତି। ରକ୍ଷାବନ୍ଧନ ଦିନ ମାତ୍ର 750 ଟଙ୍କାରେ ଆପଣ ଏଭଳି ସିଲିଣ୍ଡର କିଣିପାରିବେ। ଏ ସିଲିଣ୍ଡରରେ କେବଳ 10 କିଲୋଗ୍ରାମ ଗ୍ୟାସ୍ ରହିଥାଏ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର 750 କମ୍ପୋଜିଟ୍ ସିଲିଣ୍ଡର ଲୁହା ସିଲିଣ୍ଡର ଅପେକ୍ଷା 7 କିଲୋଗ୍ରାମ ହାଲୁକା। ଏବେ ବ୍ୟବହୃତ ଘରୋଇ ସିଲିଣ୍ଡରର ଓଜନ ହେଉଛି 17 କିଲୋଗ୍ରାମ। କମ୍ପୋଜିଟ୍ ସିଲିଣ୍ଡରର ହାଲୁକା କିନ୍ତୁ ଏହା ଶକ୍ତିଶାଳୀ। ଏହାର 3ଟି ସ୍ତର ଅଛି। ଏବେ 10 କିଲୋଗ୍ରାମ କମ୍ପୋଜିଟ୍ ସିଲିଣ୍ଡରରେ କେବଳ 10 କିଲୋଗ୍ରାମ ଗ୍ୟାସ୍ ରହିବ। ଏପରି ଏହାର ମୋଟ ଓଜନ 20 କିଲୋଗ୍ରାମ ହେବ। ଅନ୍ୟପକ୍ଷରେ ଏକ ସାଧାରଣ ଲୁହା ସିଲିଣ୍ଡରର ଓଜନ 30 କିଲୋଗ୍ରାମରୁ ଅଧିକ ରହିଛି। ତେବେ ଜୁଲାଇ 6ରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ କରାଯାଇଥିଲା। ଅଗଷ୍ଟ 1ରେ କେବଳ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ ଶସ୍ତା ହୋଇଗଲା। 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 36ରୁ ହୋଟେଲ ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ସ୍ଥାନରେ ବ୍ୟବସାୟିକ ଏଲ୍ପିଜି ବ୍ୟବହୃତ ହୁଏ। ମେ ପରଠାରୁ ବ୍ୟବସାୟିକ ଏଲ୍ପିଜି ହାରରେ ଏହା ଚତୁର୍ଥ କଟ। ମୋଟ ମୂଲ୍ୟରେ ସିଲିଣ୍ଡର ପିଛା 377.50 ହ୍ରାସ ଘଟିଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।